ବନ୍ଧୁଗଣ, ଅଧିକ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟି ବଜାଇବା ନିହାତି ଜରୁରୀ। ଏହା ଜନହିତରେ ଜାରି। ଏଇଟା କଣ ଏଠି କାହିଁ ରଖିଲ? ଏଇ ଅନାନି। ଅନାନି ଅନାନି ହନି, ଏଗୁଡାକ କଣ ଶୀଘ୍ର କହ। ଜାଣି ପାରୁନାହାନ୍ତି, ବହି ଆଉ କଲମ। ମୁଁ ଜାଣିଛି ଏଗୁଡାକ ବହି ଆଉ କଲମ, ଏଗୁଡା ଏଠି କାହିଁ ଥୁଆ ହେଲା? ମୁଁ ପାଠ ପଢିନି, ମତେ ପଢେଇ ଦବ? କଣ? ମୁଁ ପାଠ ପଢିନି, ମତେ ପଢେଇ ଦବ? ସେମିତି ହିଷ୍ଟ୍ରିଆଙ୍କ ଭଳିଆ କଣ କଥା କହୁଛ? ପାଠ ପଢୁ ତାର ଗୋଟେ ବୟସ ଅଛି ନା ନାଇଁ? ଗଛ ଭଳିଆ ଲୋକଟା ହେଇଛି, ଦେଖିଲା ବେଳକୁ ହିଞ୍ଜଡ଼ା ଭଳିଆ କଥା କହୁଛି। ଏଇ ଅନାନି। ଚୁପ୍ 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 ଚୁପ୍। ଅନାନି ଅନାନି ହଉଛି, ଅନାନି ନା ଆନାନି? ଆରେ ତୁ ସ୍କୁଲକୁ ଆସିଛୁ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବା କି କଣ? ହଁ, ଗୋଟାଏ ଧୋତି ପିନ୍ଧି ଗୋଟେ ପରିବା ମାର୍କେଟ ଷଣ୍ଢ ପଶିଲା ଭଳିଆ ଚାଲି ଆଇଲା। କଣ ନା ମୁଁ ପାଠ ପଢିବି ପାଠ? ମଜା କରିବାକୁ ତତେ ଆଉ କେହି ଲୋକ ମିଳିଲେନି? ଦିଦି ପାଖକୁ ଆଇଲୁ ହେରି ମଜା କରିବାକୁ? ମଜା ନୁହଁ, ତମର ସତ କହୁଛି। ଏ ଏ, ତୁ କଣ ରାଣ ଫାଣ ପକେଇକି ଇଆଡେ ହାତ ବଢଉଛୁ? ରାଣ ଫିଟା। ଏଇ ଅନାନି। ରାଣ ଫିଟା ବେ। ଏଇ ଅନାନି। ପୁଣି ସେଇ ଅନାନି। ଆବେ କଣ ଅନାନି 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 ଅନାନି? ହାଁ, ସୂର୍ଯ୍ୟକୁ କି ପାଠ ପଢେଇଲ ଯେ 9 10 ମାସ ଭିତରେ ପୁରାପୁରି ପାସ୍ କରେଇ? 9 10 ମାସରେ କେତେ କଣ ହେଇଯାଉଛି। ପାଠ କଣ ବେ ପାଠ? ଯିଏ ପାଠ ପଢିବ ସେ ପାସ୍ କରିବ। ଅବଶ୍ୟ ତୋରି ଭଳିଆ ଖଣ୍ଡେ ଖଣ୍ଡେ ଅଗାଡି ଯୋଉ ସାର୍ ଦିଦିଙ୍କ ହାବୁଡ଼ରେ ପଡିଯିବ, 9 10 ବର୍ଷ ବି ନିଅଣ୍ଟ ହବ। ମତେ ବି ଟିକେ ପଢେଇ ଦିଅ। ବୋପା ମା, ଏଇଟା ଏମିତି କଣ ହଉଛି ମ? ତତେ ପଢେଇବି ନୁହଁ, ତତେ ପେଡି ଦେବି। ଏଇ ଅନାନି। ହଁ କହନି, ଶଳା ଭୋକିଲା କୁକୁର ଭଳିଆ ହଉଛି। କଣ କହିବାର ଅଛି ଶୀଘ୍ର କହ, ଡେରି କରେନି। ରିସେସ ହବ, ପିଲା ଯିବେ ଖାଇବାକୁ। ଏ ଶଳା ସରକାରଙ୍କୁ ବି ମାନିବାକୁ ପଡିବ, ଏମିତିଆ ନିୟମ କରିଛନ୍ତି ଯେ ସ୍କୁଲ ଭିତରକୁ ଯିଏ ନାହିଁ ସିଏ ଯେତେବେଳେ ନାହିଁ ସେତେବେଳେ ପଶି ଯାଉଛି। ଜବାବ ଦଉଛି, ମୁଁ ଅଲବତ ପାସ୍ କରିଯିମି। ହଁ। ଜବାବ ଦେଉଛି ଜବାବ। ଆରେ ଏଠି ପରା ଚେୟାର ବେଞ୍ଚ ପାସ୍, ତତେ ଜବାବ ଦେବା କିଛି ଦରକାର ନାହିଁ। ଖାଲି ପ୍ୟାଣ୍ଟ ସାର୍ଟ ଖଣ୍ଡେ ପିନ୍ଧିକି ପଶିବୁ, ବାହାରିଲା ବେଳକୁ ତୁ ଦଶମ ପାସ୍ କରିଯାଇଥିବୁ। ଏଇ ଅନାନି। ମୁଁ ଏତେ ଅନେଇ ପାରିବିନି। ସରକାର ପରା ପାସ୍ ଫେଲ ଉଠେଇ ଦେଇକି ଏମିତିଆ ନିୟମ କରିଛନ୍ତି ଯେ ଏଠି ଅଗାଡ଼ି ବି ଧାନ ହେଇକି ବୁଲୁଛି। ହେଁ, ଅରେ ଜୀବନରେ ଯିଏ ଫେଲ ନ ହେଇଛି ସେ କଣ ଭାଇ ଆଗକୁ ଯାଇପାରିଛି? ହେଲେ ତୁ ଜବାବ ଦେ କି ନ ଦେ, ତୁ ଏଠି ପଢିପାରିବୁନୁ। କାଇଁ? କାଇଁ କାଇଁ ହନି, ତୋ ସାଇଜ ବଡ ହେଇଯାଉଛି। ଆରେ ଏଠି ଅନେକ ତୋରି ସାଇଜରେ ଆଉ କୋଉ ଗୋଟିଏ ପିଲା ଅଛି? ଆରେ କୋଉ ଗୋଟିଏ ପିଲା ଅଛି? ହାଁ, ଏଇ ଅନାନି, ଏଠି ପରା ଲେଖା ହେଇଛି ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ତୁ ଆଉ ବାଳକ ହେଇକି ଅଛୁଟି ଉପାର୍ଜନ କରିବୁ? ବିଦ୍ୟା ଦାନରେ ଏତେ କପଟ କାହିଁକି? ତାକୁ ଦାନ କଲ, ମୋ ବେଳକୁ ନାଇଁ ନାଇଁ। ତାକୁ ଦାନ କଲ, ମୋ ବେଳକୁ ନାହିଁ ନାହିଁ। ଆବେ ତାକୁ ପରା ଦାନ କରିକି ସବୁ ସରିଯାଇଛି, ଆଉ ଅଛି ଯେ ଖାଇବୁ? ଆଗରୁ ଆସିଥିଲେ ହେଇଥାନ୍ତା, ଆଉ ନାହିଁ, ଯା। ମତେ ବି ଟିକେ ପଢେଇ ଦିଅ। ନାଇଁ, ତତେ ପଢେଇ ହବନି। ଏଇ ଅନାନି। ନାଇଁ, ତତେ ପଢେଇ ହବନି, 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 ହବନି। କାଇଁ? ତୋ ସାଇଜ ପରା ବଡ ହେଇଯାଉଛି ବୋଲି ତତେ ଥରେ କହିଲି, ଶୁଭିଲାନି? ବୁଢା କୋଠିକାର। ମତେ ବି ଟିକେ ପଢେଇ ଦିଅ। ହେ ଭଗବାନ, ଏ ଲୋକଟାକୁ ବୁଝେଇ ବୁଝେଇ ମୁଁ ପୁରା ବାଇଆ ହେଇଯିବି ବାଇଆ। ପଢା ପ୍ରତି କି ପ୍ରେମରେ ତୋର। ମତେ ବି ଟିକେ ପଢେଇ ଦିଅ। ଆ ଆ ଆ ଆ, ତୁ ପଢିବୁ? ଆ ତୁ ପଢିବୁ? ଆ ଆ, ଇଂରାଜୀ ଆଉ ଗଣିତ ପଢିକି ଦି ଚାରି କାଠେ କଷିଦେଲେ ଗାଣ୍ଡି ମୁଣ୍ଡ ଆଉଁସିକି ପୁଅ ଏକାଥରେ ବାଟେ ବାଟେ ଘରକୁ ଦୌଡ଼ିବ। ପାଠ ପଢିବା ନିଶା ପୁରା ଏକଦମ ଛାଡିଯିବ। ଛା ଛା ଛା, ଇଂରାଜୀ ଆଉ ଗଣିତ ସେଗୁଡାକ ତ ଟୁକୁନା ପଢିବ। କଣ ଛେ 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 ବା? ତୋ ପାଇଁ କଣ ଆଉ ନୂଆ ବହି ଲେଖା ହବ ନା କଣ? ଏଇ ଅନାନି। ହଁ କହନି। ମୁଁ ଭୂଗୋଳ ପଢିନି। କଣ ପଢିନୁ? ଭୂଗୋଳ ପଢିନି। ଭୂଗୋଳ ପଢିନି କହିକି ସିଆଡେ କୁଆଡେ ଅନଉଛୁ? ତମର ଭୂଗୋଳ। ମୋର ଭୂଗୋଳ ପଢିବୁ? ବାଇଆ ନା କଣ ମ? ମତେ ଟିକେ ପଢିବାର ସୁଯୋଗ ଦବନି? ଏ ପିଲା ଟିକେ ଯାଇକି ଘଣ୍ଟି ବାଡେଇବ ଟିକେ ତାକୁ ନା, ଏଇ ଘରେ ଭୂଗୋଳ, ଇତିହାସ, ସାହିତ୍ୟ, ବିଜ୍ଞାନ ସବୁ ଏଇନା ପଢେଇବୁ। ଲା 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 ଲା, ଆଇଲୋ ଆଇଲୋ ଆଉଡିଲୋ।